ରାଜ୍ୟରେ ଶୀଘ୍ର କାର୍ଯ୍ୟକାରୀ ହେବ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ଏନେଇ ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ସମୀକ୍ଷା କରିଛନ୍ତି। ଏହି ଯୋଜନାରେ କିଭଳି ଅଧିକରୁ ଅଧିକ ଲୋକ ଲାଭବାନ ହୋଇପାରିବେ ସେଇ ନେଇ ସଚେତନତା ସୃଷ୍ଟି କରିବା ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି ବୈଠକରେ କୁହାଯାଇଛି। ଏହା କାର୍ଯ୍ୟକାରୀ ହେଲେ ଉପଭୋକ୍ତା ନିଜ ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ବ୍ୟବହାର କରିପାରିବେ। ଏହା ବ୍ୟତୀତ ଅଧିକ ଉତ୍ପାଦିତ ହେଉଥିବା ବିଜୁଳି ରାଜ୍ୟ ଶକ୍ତି ବିଭାଗକୁ ବିକ୍ରି କରିବେ। ତେବେ କ'ଣ ରହିବ ନିୟମ, କେମିତି ଉପଭୋକ୍ତା ସହଜରେ ଏସବୁ କରିପାରିବେ ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ବୈଠକରେ ଶକ୍ତି ବିଭାଗର ମୁଖ୍ୟ ଯନ୍ତ୍ରୀ ଗ୍ରିଡ଼କୋ ଓ ବିଭିନ୍ନ ବିତରକ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।